ଗତ ପାଞ୍ଚ ଦିନ ଧରି ଏକ ବୃଦ୍ଧା ମାଉସୀ କୋଣାର୍କ ମେଡ଼ିକାଲ ପରିସର ଆହାର କେନ୍ଦ୍ରଠାରେ ପଡ଼ିଥିବାର ଖବର ପାଇ ସେବା ସଂଗଠନର ସଦସ୍ୟମାନେ ଉକ୍ତ ସ୍ଥାନରେ ପହଞ୍ଚିଥିଲେ କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କ ଉପସ୍ଥିତିରେ ଓ ସମ୍ପାଦକ କୁନାଲ ପାତ୍ରଙ୍କ ସହଯୋଗରେ ଆମ୍ବୁଲାନ୍ସ ମାଧ୍ୟମରେ ଗୋପ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି ପରେ ତାଙ୍କୁ ପତିତ ପାବନ ଆଶ୍ରମରେ ରଖାଯାଇଥିବା ସଂଗଠନ ସମ୍ପାଦକ ସୂଚନା ଦେଇଛନ୍ତି ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଭ୍ୟ ପ୍ରଶାନ୍ତ ରାଉତ ନିହାର ରଞ୍ଜନ ବେହୁରା ବ୍ରଜବନ୍ଧୁ ବିଶ୍ୱାଳ ସୌମ୍ୟରଞ୍ଜନ ମହାରଣା ଆରକ୍ଷୀ କର୍ମଚାରୀ ମେଡ଼ିକାଲ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ ଏପରି କାର୍ଯ୍ୟକ୍ରମକୁ ଏହି ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି ଆଗାମୀ ଦିନରେ କୋଣାର୍କ ଅଞ୍ଚଳରେ ବୁଲୁଥିବା ବିକୃତ ବ୍ୟକ୍ତିବିଶେଷଙ୍କୁ ପ୍ରଶାସନ ଦ୍ୱାରା ଥଇଥାନ କରାଯିବ ବୋଲି ସମ୍ପାଦକ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି পুরী জেলা প্রতিনিধি বসন্ত দাস রিপোর্ট উৎকল খবর